जलसेचन नारे धोका कामरे आसुनी डैम सरकारी बाबूंक खामख्याली मनोभाव पाणि पाउनाहांती सह सह चासी चासी मानकु पाणि जोगाइबा पई खुद्र जलसेचन विभाग तरफरु स्वतंत्र दृष्टि देबार व्यवस्था करी एथरे राज्य सरकार कोटी कोटी टंकार व्यय बराद करुचंती हेले सरकारी बाबूंक आंतरिकतार अभाव ओ ठिकादार पोसा नीति जोगु सरकारंकर एही सबु योजना फेल मारिछि। एभळि एक उदाहरण सामनाकु आसिछि खडियाळ सरधापुर स्थित नुआमुडा ड्यामरे हाराहारी 3,78,00,000 टंका अटकळरे 2016-17 मसिहारे एही ड्याम काम आरंभ करा दैथिला। ड्याम संपूर्ण हेले तळमुंडरे थिबा 135 हेक्टर जमीकु जलसेचन सुविधा जोगाइ दियाजिबार व्यवस्था रहिथिला। हेले दुर्भाग्यर कथा वर्तमान 8-9 वर्ष बीति जाइथिबा बेले प्रकल्पर हाराहारी 3,45,00,000 खर्च होइसारिथिबा परे भी ड्यामटी संपूर्ण होइपारिला नाही। ଆମର ରାନୀମୁଣ୍ଡା ଏରିଆ ନେ ଏକା ଏଇଟା ଜାଗା ଦିଆହେଇଥିଲା, ସେ ଜାଗା ଦିଆହେଇଥିଲା ଆଜ୍ଞା, ଜାଗା ପଇସା ଆସିଲା କିନ୍ତୁ କମ୍ପ୍ଲେନ୍ କରିନି ହେବାର ଆଜ୍ଞା, ସବୁ ଅଦା ସେରସିଆ ସେରସିଆ କରି ପଇସା ପତ୍ର ସବୁ ଜିରୋ କରି ଠିକାଦାର ମୋତେ ଧରିକିରି ପଳେଇଗଲେ ଆଜ୍ଞା। କେନାର ଫେନାର କିଛି ସୁବିଧା ନାହିଁ, ଚାଷୀମାନଙ୍କର କିଛି ସୁବିଧା ନାହିଁ, କେନ୍ ଚାଷୀ ବି ପାନ୍ ପେଇନି ପାର୍ବାର। ଏବେ ଯେନ୍ତା ମେଟ୍ କାମ ହଉ ଆଜ୍ଞା, ସରପ୍ରସ୍ କାମ ହଉ, ଜରୁଲ ଜରୁଲ ହଉ, ସବୁ ଚାଷୀମାନଙ୍କ ସୁବିଧା ପାଇପାରବେ, ଚାଷୀମାନେ କିଛି ସୁବିଧା ନାଇଁ ପାଇପାର୍ବା ଆଜ୍ଞା। ଆଗେ ଯାହା ତାହା ବି ଜଙ୍ଗଲର ପାଣି ପୁଣା ଆସିକରି କହୁଥିଲା ଏବେ ତ ଠାନ୍ ଠାନ୍ରେ କୁଡ଼ି ଫାଡ଼ି ଦେଇଛେ ଠିକାଦାର, ସେଟା ତିଆରି କରବାର ନି କି କେନାଲ ବାଲିକେ ପଇସା ଦେବାର ନି, ପଇସା ଦେଇଗଲାକେ ଛାଣି ଦେଲା ପଲେଇଗଲା, ଏନେ ସେ ଜମି ଡ୍ୟାମ୍ ଭିତରେ ଚାଷୀମାନଙ୍କର ସବୁ ପଇସା ଦେଇଦେଇଛି କିନ୍ତୁ ଡ୍ୟାମ୍ ଭିତରେ ପାଣି ନି, ଏଣେ ଦେଖୁଛୁ ପାଣି ଥିଲେ ଆମେ ବ୍ୟବସ୍ଥା କରିକିରି ମଟର ପାଇପ୍ ନେଇ ବି ନେଇକରି ଲଗାତୁ। ଡ୍ୟାମ୍ ଭିତରେ ମାଟି ଖୋଳା ଯାଇନଥିବାରୁ ପାଣି ରହୁନି, ଫଳରେ ଭିତର ଜମି ହରାଇଥିବାରୁ ଚାଷୀମାନେ ପୁଣି ଥରେ ସେଇଠି ଚାଷ କରୁଛନ୍ତି। ଏହି ଡ୍ୟାମ୍ରୁ ଜଳସେଚନ ସୁବିଧା ପାଇଁ ସରଧାପୁର, ଢଙ୍କସର ଓ ଢୁଆଝର ଗ୍ରାମର ଚାଷ ଜମି ସକାଶେ କେନାଲ ନିର୍ମାଣ କରାଯାଇଥିବା କଥା ବିଭାଗ କହୁଥିବା ବେଳେ ବର୍ତ୍ତମାନ କେନାଲର ଚିହ୍ନ ବର୍ଣ୍ଣ ନାହିଁ। ଏବେ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲଗାଇ ଜମିକୁ ପାଣି ଯୋଗାଣ ବ୍ୟବସ୍ଥା କରାଯିବ ବୋଲି କହୁଥିବା ବେଳେ 9 ବର୍ଷ କାଳ ବିଭାଗ କ'ଣ କରୁଥିଲା ବୋଲି ପ୍ରଶ୍ନର ଉତ୍ତର ଦେବାରେ ଅସମର୍ଥ ହୋଇପଡ଼ୁଛନ୍ତି ବିଭାଗୀୟ କର୍ମଚାରୀ। ଡ୍ୟାମ୍ ତ କିଛି ନି ହେବାର, ପେନ୍ ହେଲେ କାଁ ବୋଲିକରି ରହିବା ଆଜ୍ଞା, ସରକାର କୋଟି କୋଟି ଟଙ୍କା କେହି ଗଲା ବୋଲୁଛନ୍, ସବୁ ଠିକାଦାର ମନେ ଲୁଟିକରି ନେଲେ ଆର ଖାଇଲେ ଆର କାଇଁ କରବେ ତା ଲାଗି, ସେଥିର୍ ଲାଗି ତ ସବୁ ପଡ଼ିଛେ, କେନାଲ ମନେ ଯେତେ ବନେଇ ଦେଇଛେ ଅଧରା ଅଧରା କରିଦେଇଛେ, ସେଥିରେ ବି ପଇସା କାହାକେ ନି ମିଲ୍ବା, ଲାଭବାନ ନି ହେବା, ନାଇଁ ନା କିଛି ନି ହେବାର, ସବକେ ତ ବର୍ବାଦ କରିଦେଇଛନ୍ ଆର କାଁ। ଡ୍ୟାମ୍ରେ ପେନ୍ ନେଇ ବସବାର ନା, ଦେଖନ୍ କେତେ ନି କେତେ ଏକର ଜମିନ ଇଟା ବରବାଦ କରିକିରି ସେନେ ଧାନ କମୁଛେ, ପଇସା ମାତ୍ର ପେଇଛେ ଧାନ କମୁଛେ, ପେନ୍ ନି ବସିଲେ ତ ବିଶ୍ରେ କମାବେ ନା ଧାନ। କେନାଲର ଯେଉଁ ଲିଗାଲ ହେଡ୍ସ ଅଛନ୍ତି, କେନାଲର ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ହେବା କଥା ସେଟା ହେଇପାରୁନି, କାହିଁକିନା ଲିଗାଲ ହେଡ୍ସ ଯେଉଁ ଅଛନ୍ତି ସେମାନେ ତାର ନେବା ପାଇଁ ପ୍ରସ୍ତୁତ ନୁହନ୍ତି, ମୋର ତ ନଜରରେ ନାହିଁ, ମୁଁ ଦେଖିବାକୁ ଚାହୁଁଛି, ନିଶ୍ଚୟ ଦେଖିବା ଯଦି କିଛି ସେମିତି ହେଇଛି ତାକୁ ବ୍ୟକ୍ତି ଦେଖିବା। ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ସ୍ଥାନୀୟ ଚାଷୀଙ୍କ ପାଇଁ ଡ୍ୟାମ୍ କାମ ସମ୍ପୂର୍ଣ୍ଣ କରି ପାଣି ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।